ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଫାର୍ଷ୍ଟ ଟାଇମ୍ ମୁଁ ଗୋଟେ ମିନି ବ୍ଲଗ୍ ବନାଉଛି ତ ଭାବୁଛି ସମସ୍ତଙ୍କୁ ପ୍ରାୟ ଭଲ ଲାଗିବ। ଦେଖନ୍ତୁ, କ୍ଷୀରର କିଛି କିଛି ସର ରଖି ମୁଁ ଏଇଠି ତାକୁ ଘିଅ ବନାଉଛି। କ୍ଷୀର ସରରୁ ଏମିତି ଘିଅ ବନେଇକି ଖାଇବାଠୁ ଦୋକାନ ଘିଅଠୁ ବହୁତ ବଢ଼ିଆ ଲାଗୁଛି। ଆଳୁ, ବାଇଗଣ, ଟମାଟୋ, ଛୁଇଁ ଆଳୁ ତରକାରୀ ମୋ ଝିଅର ଭାରି ପସନ୍ଦ। ସେ ସ୍କୁଲରୁ ଆସିବାର ଟାଇମ୍ ହେଇଗଲାଣି, ସେଥିପାଇଁ ମନ ପସନ୍ଦର ତରକାରୀ କରିଛି। 12ଟା ହେଇଗଲାଣି, 1 ହେଲା ବେଳକୁ ମୋ ଝିଅ ଆସିବ। ଏଇଠି ମୋ ପୁଅ ବସିଛି ତା ଦିଦିର ଅପେକ୍ଷା ବାଟକୁ, ଝରକା ପାଖରେ ବସିକି ଅନେଇକି ବସିଛି ତା ଦିଦି କେତେବେଳେ ଆସିବ। ଭାତ ହେଇଗଲାଣି, ତରକାରୀ ବସିଛି। ତରକାରୀ ଟାଇମ୍ଟି କାହିଁ ବେକାର ନଷ୍ଟ କରିବି, ସେଥିପାଇଁ ଏପଟେ ଘିଅ ବସାଇ ଦେଇଛି। ଗୋଟେ ଟାଇମ୍ରେ ଦୁଇଟା କାମ ହେଇଯିବ। ଆଉ କ'ଣ, ଘିଅ ଅଲରେଡ଼ି ହେଇଗଲାଣି। ଦେଖିବେ ଲାଷ୍ଟକୁ କେତେ ଘିଅ ବାହାରିବ ଏଥିରୁ। ବହୁତ ବହୁତ ଘିଅ ବାହାରୁଛି। ଆଉ ଅଳ୍ପ ସମୟ ପରେ ଦେଖନ୍ତୁ କେତେ ଘିଅ ଫୁଟି ଫୁଟି କେତେ ଘିଅ ବାହାରୁଛି। ବହୁତ ଘିଅ ବାହାରିବ, ବଢ଼ିଆ ଲାଗିବ ବି ଖାଇବା ପାଇଁ। ଆଳୁ, ବାଇଗଣ, ଛୁଇଁ, ସାରୁ ଆଳୁ ତରକାରୀ ମୋତେ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ ଭଲ ଲାଗେ ନା? ମୋ ଝିଅର ବି ଫେଭରାଇଟ୍। ଭାବିଲି କ'ଣ କରିବି, ସେଇ ଆଳୁ ବାଇଗଣ ତରକାରୀ କରିଦିଏ। ଆଉ ଦେଖନ୍ତୁ ସାଙ୍ଗମାନେ, କେତେ ଘିଅ ବାହାରି ଯାଇଛି, ଦେଖିଲି ତ? ସେଇଥିପାଇଁ କ୍ଷୀର ସରକୁ ନଷ୍ଟ ନ କରିକି ଏମିତି ଘିଅ ବାହାର କରନ୍ତୁ। ଏକା ପଇସାରେ ଦୁଇଟା ହେଇଯିବ। କାହିଁ ବେକାରଟା ପଇସା ଦେଇକି ଘିଅ କିଣିକି ଖାଇବୁ? ନିଜେ ଟିକେ କଷ୍ଟ କରିଦେଲେ ଘିଅ ବାହାରିଗଲା, ଆଉ କ'ଣ? ଛୁଇଁ ଆଳୁ ବାଇଗଣ ରେଡ଼ି ହେଇଗଲାଣି। ମୋ ଝିଅ ଆସିବାର ଟାଇମ୍ ହେଇଗଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ଲାଗୁଛି ତରକାରୀ। ନମସ୍କାର।